ଚମପୁରରେ ବିରାଡ଼ି କୋଉଠୁ ଆସିବେ? ଆଉ ସେଠି ଖାଲି ମଇଁଷି। ଜମପୁରରେ ବିରାଡ଼ି କୋଉଠୁ ଆସିବେ? ଆଉ ସେଠି ଖାଲି ମଇଁଷି।
ମାନେ କ୍ଷୀରମୟ ଛେନାମୟ ରାବିଡ଼ିମୟ। କଣ କହୁଛୁ ସେ କ୍ଷୀର ଛେନା ଗୁଡାକ ତ କେହି ଖାଇପାରୁନଥିବେ। ତାକୁ ଗୋଟେ କାମ କରୁନାହାନ୍ତି, ଗଲାବେଳେ ମୁଁ ବସ୍ତାଏ ଖଣ୍ଡେ ବିଲେଇ ଦେଇଦେବି ନେଇକି ଚାଲି। ମୂର୍ଖ, ଚିତ୍ରଗୁପ୍ତକୁ ଥଟ୍ଟା କରୁଛୁ? ତତେ ଏବେ କାଲେ କଳେଇରେ ପକେଇବି। ଜମଦୂତ ମାନେ ତତେ ଟେଣ୍ଟାରେ ଖେଞ୍ଚି ଖେଞ୍ଚି ତୋ ଖେଞ୍ଚା ବାହାର କରିଦେବେ। नहीं आज्ञा, ମୋ ବାପାକୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କର ସବୁବେଳେ ଏମିତି ଭୁଲ ଭାଲ କଥାବାର୍ତ୍ତା। ସୁନ୍ଦର, ଅତୀବ ସୁନ୍ଦର, ଅତୀବ ସୁନ୍ଦର ବାଳିକେ। ଗୋଲାପୀ ମୋନା ଗୋଲାପୀ। ସେମାନେ ହଉଛନ୍ତି ଦେବତା। ଏହା ଧ୍ରୁବ ସତ୍ୟ। ଆମେ ତାଙ୍କ ମୂର୍ତ୍ତି କିମ୍ବା ତାଙ୍କ ଫଟୋ ପୂଜା କରୁ। ଏହା ବ୍ୟତୀତ ଦ୍ୱିତୀୟ ଉପାୟ ତମ ପାଖରେ କିଛି ନାହିଁ ବର୍ଷା। ଗଣେଶ ପୂଜାରେ ମୁଁ କିନ୍ତୁ ଭାରି ଖୁସି ହୁଏ। କାହିଁକି ଗଣେଶ ପୂଜାରେ ଏତେ ଖୁସି ହୁଅ? ମନେ ମନେ ଖୁସି ଲାଗେ, ମନେ ମନେ ଏକ୍ସାଇଟେଡ ହେଇଯାଏ ନା। ଖୁସି ଗଦଗଦ ହେଇ ତଳେ ଗଡେ। ଗଦଗଦ ହେଇ ତଳେ ପଡି ଯାଅ? ମତେ ଭଲ ଲାଗେ। ଆଉ ଯୋଉ ଗଣେଶଙ୍କ ଯୋଉ ସୁନ ନାହିଁ କି ବଙ୍କା ସୁନ। ଆଉ ଗଣେଶଙ୍କର କୋଉ ଗଣେଶର ସିଧା ସୁଣ୍ଡ କି? ସବୁ ଗଣେଶଙ୍କର ବଙ୍କା ସୁଣ୍ଡ। ସେଇ ସୁନକୁ ମାଉସିଆକୁ ଭଲ ପାଏ। ଆଚ୍ଛା, ତାଙ୍କ ଦେହକୁ ଆଉସିଆକୁ ଭଲ ପାଏ। ତାଙ୍କ କୁଦିଲା କୁଦିଲା ପେଟକୁ ଆଉସିଆକୁ ଭଲ ପାଏ। ମତେ ଭଲ ଲାଗେ। ଆଚ୍ଛା ଆଚ୍ଛା। ଆଉ ଯୋଉ ଗଣେଶଙ୍କ ନାହିଁ କି ମୂଷ ମୂଷ। ଗଣେଶଙ୍କ ମୂଷା। ଆଚ୍ଛା, ସେଇ ମୂଷାକୁ ମାଉସିଆକୁ ଭଲ ପାଏ। ଆଚ୍ଛା, ଗଣେଶଙ୍କ ମୂଷାକୁ ଆଉଁସିଲା ବେଳେ ତାଙ୍କ ଲଡୁ ତ ହାତରେ ବାଜିବ। ସେଇଟା ମୁଁ ଖାଇଛି। ଗଣେଶଙ୍କ ଲଡୁକୁ ଖାଇ ଜାଣିଛୁ? କେମିତି ଖାଇବୁ? ତାମାନେ କରାଟ ଚୁବେଇଲା ବେଳେ ରାଡୁ ରାଡୁ କରି ଚୁବେଇ ଦେଇଛୁ। ଯେ କୌଣସି ଲଡୁ ଦେଖିଲେ ବାଜେନି ଟକ୍ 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 କହିଦିଏ। ମତେ ଭଲ ଲାଗେ। ଲଡୁ ମୋର ଭାରି ଫେଭରାଇଟ୍। ଲଡୁ ପ୍ରିୟ। ଲଡୁ ଝିଅଟା ନା। ଆଚ୍ଛା, ଲଡୁ ଆଟା। ଚିତ୍ରଗୁପ୍ତ ସାରି ଆପଣ ଯେତେବେଳେ ସ୍ୱର୍ଗରୁ ଆସୁଛନ୍ତି ସୋ ଦେହରେ ମୁଁ ଟିକେ ଆପଣଙ୍କୁ ଆଉଁସି ପାରିବି? ବର୍ଷା, ମୋ ଲଡୁ ପରିସ୍ଥିତି ମାନେ ମୋ ପାଖରେ ତ ବସିକ ନାହିଁ। ଆଉ ଯାହା ଅଛି ତାକୁ ଆଉଁସିକି ସନ୍ତୁଷ୍ଟ ହୁଅ। ଚାଲ। ଜଗତର ଆମ୍ବ ଘର ଜମପୁର। Oh my God! ଜମପୁର, ହେ ଭଗବାନ! ମୁଁ ସତ କହୁଛି ଆଜ୍ଞା, ଏ ମହିମଣ୍ଡଳରେ ମୁଁ କାହାକୁ ପ୍ରେମ କରିବିନି। ମୋ ବାପାଙ୍କ ନାଁରେ ମୁଁ ଶପଥ କରି କହିଛି। ସେଇ ଶପଥ ଭିତରେ କିଛି ମିଛ ରଖିଦେଇଛୁ। ତା ନଜରରେ ଖବର କାହିଁକି କାହିଁକି ଚିତ୍ରଗୁପ୍ତ ସାରକୁ ମୋ ଘରକୁ ପଠେଇଥାନ୍ତି। କହିଲେ କୋଉଠୁ କଣ କରୁଛୁ କହିବି? ବାପା କୋଉଠୁ କହିବି? ପଞ୍ଚମରୁ କହିଲେ, ଷଷ୍ଠ କହିଲେ, ସପ୍ତମରୁ କହିଲେ, ଅଷ୍ଟମରୁ କହିଲେ, ନବମରୁ କହିଲେ, ଦଶମରୁ କହିବି। ତୃତୀୟ ଶ୍ରେଣୀଠୁ ଆରମ୍ଭ କରି +3 ପର୍ଯ୍ୟନ୍ତ କୋଉଠି କଣ କରୁଛୁ ମାନେ? ତାପରେ ବି ବାପା ମୋର 10-12 ଜଣ ଭିତିରିଆ ଅଛନ୍ତି।